ଅତ୍ୟାବଶ୍ୟକ ଦ୍ରବ୍ୟର ଦର ବୃଦ୍ଧିକୁ ନେଇ ଭାରତୀୟ ମଜଦୁର ସଂଘର ପ୍ରେସ୍ ଇସ୍ତାହାର। ଅତ୍ୟନ୍ତ ହତାଶ ନିରାଶଜନକ ବିଷୟ ଏହା ଯେ କରୋନାର ପ୍ରଥମ ଲହର ଦେଶର ଶ୍ରମିକ ସମାଜ ସମେତ ସାଧାରଣ ଜନତାଙ୍କ ମେରୁଦଣ୍ଡକୁ ହଲେଇ ଦେଇଥିବା ବେଳେ କରୋନାର ଦ୍ୱିତୀୟ ଲହର ସମୟରେ ଅତ୍ୟାବଶ୍ୟକ ଦ୍ରବ୍ୟର ଅପ୍ରତ୍ୟାଶିତ ମୂଲ୍ୟ ବୃଦ୍ଧି ବୋଝ ଉପରେ ଲଳିତା ଭଳି ସମସ୍ତଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଯେପରି ମନେ ହେଉଛି କି ବର୍ତ୍ତମାନ ଦେଶ ଓ ରାଜ୍ୟରେ କୌଣସି ସରକାର ନାହିଁ। ଯଦି ଅଛି, ତେବେ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଉପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ। ଉଭୟ ସରକାର 2014 2019 ନିର୍ବାଚନ ପ୍ରଚାର ସମୟରେ ଦେଶ ଓ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଦେଶ ଓ ରାଜ୍ୟରେ ସରକାର ଆସିବା ପରେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣକୁ ଆଣିବେ, ଦରଦାମ ଉପରେ ନିୟନ୍ତ୍ରଣ କରିବେ ଓ କଳାବଜାରୀକୁ ସମ୍ପୂର୍ଣ୍ଣ ବନ୍ଦ କରିବେ। ସମସ୍ତ ଉତ୍ପାଦନକାରୀ ସଂସ୍ଥା ଉପରେ ଉତ୍ପାଦିତ ଦ୍ରବ୍ୟ ଉପରେ ମାତ୍ରାଧିକ ଲାଭ ଅସୁଲକୁ ରୋକିବା ପାଇଁ ପ୍ରସ୍ତୁତ ବସ୍ତୁର ସଠିକ୍ ମୂଲ୍ୟ ନିର୍ଦ୍ଧାରଣ, ସର୍ବନିମ୍ନ ମୂଲ୍ୟ ନିମନ୍ତ୍ରଣ ଏବଂ ନିର୍ଦ୍ଧାରଣ ପ୍ରଣାଳୀକୁ ବୈଜ୍ଞାନିକ ଉପାୟରେ ସ୍ଥିର କରାଯିବ। ଏପର୍ଯ୍ୟନ୍ତ ମୂଲ୍ୟ ନିୟନ୍ତ୍ରଣ ଉପରେ ଉଭୟ ସରକାରଙ୍କ ଦ୍ୱାରା କିଛି କରାଯାଇ ନାହିଁ, ଯାହା ବର୍ତ୍ତମାନ ଦେଶର ଜନତା ଅନୁଭବ କରୁଛନ୍ତି। କରୋନା କାରଣରୁ ଅନେକ ଶିଳ୍ପ ସଂସ୍ଥା ବନ୍ଦ କାରଣରୁ ବେରୋଜଗାରୀ ବଢ଼ିଛି, କର୍ମଚାରୀଙ୍କ ବେତନ ହ୍ରାସ ହୋଇଛି। ମୁଦ୍ରାସ୍ଫୀତି ବୃଦ୍ଧି କାରଣରୁ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ଘୋର ସଙ୍କଟ ସୃଷ୍ଟି କରୁଛି। ବିଗତ 18 ମାସ ମଧ୍ୟରେ ମୁଦ୍ରାସ୍ଫୀତି ହାର 6 ପ୍ରତିଶତରୁ ଅଧିକ ହୋଇଥିବା ବେଳେ ପୂର୍ବ 5 ବର୍ଷରେ ମୁଦ୍ରାସ୍ଫୀତି ହାର ମାତ୍ର 3ରୁ 5% ମଧ୍ୟରେ ସୀମିତ ରହିଥିଲା। ଅତ୍ୟାବଶ୍ୟକ ସାମଗ୍ରୀ ଯଥା ଖାଇବା ତେଲ, ସମସ୍ତ ପ୍ରକାର ତୈଳ ଜାତୀୟ ମଞ୍ଜି, ଶସ୍ୟ, ଡାଲି, ପିଆଜ ଏବଂ ଆଳୁ ପରି ଇତ୍ୟାଦି ଜରୁରୀ ଦ୍ରବ୍ୟକୁ ଅତ୍ୟାବଶ୍ୟକ ସାମଗ୍ରୀ ଅଧିନିୟମ 2020ରୁ ପ୍ରତ୍ୟାହାର ବିଷୟ ଉପରେ ସରକାରଙ୍କୁ ପୁନର୍ବିଚାର କରିବାକୁ ପଡ଼ିବ। ହୁଏତ କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାରଙ୍କ ନୀତି ଅନ୍ତର୍ଗତ ହୋଇଥାଇପାରେ, କିନ୍ତୁ ଏହା ସାଧାରଣ ଶ୍ରମିକ ସମେତ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ଧାରଣ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ଏହି କରୋନା ଅବଧିରେ ସମସ୍ତ ଔଷଧର ମଧ୍ୟ ମୂଲ୍ୟ ଦ୍ୱିଗୁଣିତ ହୋଇଛି। ଡାକ୍ତରଖାନା ଦ୍ୱାରା ସାଧାରଣ ଲୋକଙ୍କ ଶୋଷଣ ବିଷୟରେ ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ପ୍ରତିଦିନ ଖବର ଆସୁଛି, କିନ୍ତୁ ସରକାରଙ୍କ ନିୟନ୍ତ୍ରଣ କେବଳ ଚିଠିରେ ସୀମିତ ହୋଇ ରହିଛି। କରୋନାର ସୁଯୋଗ ନେଇ ଗ୍ରାହକଙ୍କୁ ଲୁଟିବା ପାଇଁ ହୋର୍ଡିଂ କମ୍ପାନୀ, ମହଜୁଦ ସଂସ୍ଥାଗୁଡ଼ିକ ପରିସ୍ଥିତିର ଅଯଥା ସୁବିଧା ଉଠାଉଛନ୍ତି। ସମସ୍ତ ନିର୍ମାଣ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେତୁ ଦେଶରେ ସମସ୍ତ ନିର୍ମାଣ ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ଅନେକ ମୁନାଫାଖୋର କମ୍ପାନୀ ଅଧିକ ଲାଭ କରିବା ଉଦ୍ଦେଶ୍ୟରେ ନିର୍ମାଣରେ ବ୍ୟବହୃତ ସାମଗ୍ରୀ ଗୁଡ଼ିକର ମୂଲ୍ୟ ବୃଦ୍ଧି କରୁଛନ୍ତି, ଯାହା ବନ୍ଦ ହେବା ଆବଶ୍ୟକ। ବିଦେଶରୁ ଆମଦାନୀ ହେଉଥିବା ସବୁ ପ୍ରକାର ଧାତୁ, ରାସାୟନିକ ପଦାର୍ଥ ଏବଂ ବୟନ ଶିଳ୍ପର ଲାଗୁଥିବା କଞ୍ଚାମାଲ ସାମଗ୍ରୀର ମୂଲ୍ୟ ବୃଦ୍ଧି ଦେଶର ଶିଳ୍ପ ଓ ଅତ୍ୟାବଶ୍ୟକ ଉପଭୋକ୍ତା ସାମଗ୍ରୀ ମୂଲ୍ୟକୁ ପ୍ରଭାବିତ କରୁଛି। ଆପଣଙ୍କ ନାଁଟା, ପରିଚୟଟା? ଦୁର୍ଗା ପ୍ରସାଦ ମିଶ୍ର, ଭାରତୀୟ ମଜଦୁର ସଂଘର ଆମ ଢେଙ୍କାନାଳ ଜିଲ୍ଲାର ସମ୍ପାଦକ ଅଛି। କ'ଣ କହିବେ, ଏଇ ଯେଉଁ ଦାବିପତ୍ର ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି? ଆଜି ଆମେ ସାରା ଭାରତବର୍ଷରେ, ସାରା ରାଜ୍ୟରେ ସବୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଆମ ଭାରତୀୟ ମଜଦୁର ସଂଘ ତରଫରୁ ଦିଆଯାଉଛି। କାରଣ ହେଲା ଯେ ଆଜିକାଲି ଦରଦାମ ବୃଦ୍ଧି ପ୍ରତିବାଦରେ ଡିଜେଲ, ପେଟ୍ରୋଲ ମାନେ ଦର ଏତେ ବୃଦ୍ଧି ହେଇଗଲାଣି ଯେ ସାଧାରଣ ଲୋକଟି ଆଉ ଆଜିକାଲି ବର୍ତ୍ତମାନ ପେଟ୍ରୋଲ ପକେଇକିରି କି ତା ନିଜ କର୍ମକୁ ଯାଇପାରୁନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଆପଣ ଯାହା କୁହନ୍ତୁ, ଡାଲିଠୁ, ଖାଇବା ତେଲଠୁ ଆରମ୍ଭ କରି ଆଳୁ, ପିଆଜ, ଡେଲି ଅତ୍ୟାବଶ୍ୟକ ସାମଗ୍ରୀ ଯେତେ ସବୁ ଦରଦାର ପ୍ରତିଦିନ ବୃଦ୍ଧି ହେବାରେ ଲାଗିଛି। ଆଉ ଏମିତି କୋଭିଡ଼ 19 ସିଚୁଏସନରେ ବର୍ତ୍ତମାନ ଇଣ୍ଡଷ୍ଟ୍ରି ସବୁ ବନ୍ଦ ହେଇ ପଡ଼ିଛି। ସରକାର ତା ପ୍ରତି ଜମା ଦୃଷ୍ଟି ଦେଉନାହାନ୍ତି। ତାରି ପାଇଁ ଲକ୍ଷ ଲକ୍ଷ ଶ୍ରମିକ ବର୍ତ୍ତମାନ ରୋଜଗାର ହରେଇକିନି ଘରେ ବସିଲେ। ତେଣୁ ଆମେ ସରକାରଙ୍କୁ ଦାବି ରଖୁଛୁ, ରାଜ୍ୟ ସରକାର, କେନ୍ଦ୍ର ସରକାରକୁ, ଯେ ଏଇସବୁ ଜିନିଷକୁ ଆମକୁ ତୁରନ୍ତ ସମାଧାନ କରାଯାଉ। ଯେମିତି ପେଟ୍ରୋଲ, ଡିଜେଲକୁ ଆମର ଜିଏସ୍ଟି ପରିସରଭୁକ୍ତ କରାଯାଉ, ଶ୍ରମିକମାନଙ୍କ ପାଇଁ ନୂତନ ବ୍ୟବସ୍ଥା କରାଯାଉ, କମ୍ପାନୀକୁ ଖୋଲାଯାଉ, ତା ପାଇଁ ଦୃଷ୍ଟି ଦିଅନ୍ତୁ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର। ଶ୍ରମିକମାନେ ନିଯୁକ୍ତି ପାଆନ୍ତୁ। ଆଉ ଯଦି ନ ହୁଏ, ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ଏକ ବଡ଼ ଆନ୍ଦୋଳନ କରିବ ଭାରତବର୍ଷରେ, ରାଜ୍ୟ ପ୍ରତି ରାଜ୍ୟରେ। ଆଉ ତା ପାଇଁ ସରକାର ଦାୟୀ ରହିବେ। ସମସ୍ତ ଉପଭୋକ୍ତା ସାମଗ୍ରୀରେ ଉତ୍ପାଦର ମୂଳ ଓ ଉତ୍ପାଦନ ମୂଲ୍ୟ ସହିତ ବିକ୍ରି ମୂଲ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇ ବିକ୍ରି ହେବା ଆବଶ୍ୟକ। ଦେଶର ସମସ୍ତ ଉପଭୋକ୍ତାଙ୍କୁ ଜାଣିବାର ଅଧିକାର ରହିଛି, କମ୍ପାନୀମାନେ କେଉଁ ବସ୍ତୁରେ କେତେ ଲାଭ ନେଉଛନ୍ତି। ଆଜିର ଏହି ଆନ୍ଦୋଳନ ଜରିଆରେ ଦେଶର ସମସ୍ତ ଶ୍ରମିକ ତଥା ସାଧାରଣ ଜନତାଙ୍କ ତରଫରୁ ଭାରତୀୟ ମଜଦୁର ସଂଘ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଯଥାଶୀଘ୍ର ମୂଲ୍ୟ ବୃଦ୍ଧି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ, ଦେଶର ସାଧାରଣ ଲୋକଙ୍କୁ ଅପ୍ରତ୍ୟାଶିତ ମୁଦ୍ରାସ୍ଫୀତି ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ କବଳରୁ ଉଦ୍ଧାର କରନ୍ତି। ଏହି ପରିପ୍ରେକ୍ଷୀରେ ସରକାରଙ୍କ ନିକଟରେ ନିମ୍ନୋକ୍ତ ଦାବି ଉପସ୍ଥାପନ କରିଛି ଭାରତୀୟ ମଜଦୁର ସଂଘ। ପ୍ରଥମେ, ବସ୍ତୁ ନିର୍ମାତାମାନେ ପ୍ରତ୍ୟେକ ବସ୍ତୁର ଉତ୍ପାଦନର ମୂଲ୍ୟ ଘୋଷଣା କରିବାକୁ ଆଇନ ଉପଭୋକ୍ତା ଆଇନରେ ସଂଶୋଧନ ଆଣିବା ସହିତ ପ୍ରତ୍ୟେକ ସାମଗ୍ରୀରେ ଉଚିତ ମୂଲ୍ୟ ପ୍ରଦର୍ଶିତ କରାଯାଉ। ସମସ୍ତ ପେଟ୍ରୋଲିୟମ ଉତ୍ପାଦ ସହିତ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧିକୁ ନିୟନ୍ତ୍ରଣ କରାଯାଉ। ତିନିରେ, ପ୍ରତିଦିନ ପେଟ୍ରୋଲିୟମ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ବ୍ୟବସ୍ଥାକୁ ଅବିଳମ୍ବେ ବନ୍ଦ କରିବା ସହିତ ପେଟ୍ରୋଲିୟମ ପଦାର୍ଥକୁ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ। ଗୋଟିଏ ଦେଶ ଓ ଗୋଟିଏ ଟିକସ ବ୍ୟବସ୍ଥାକୁ ଲାଗୁ କରାଯାଉ। ଚାରିରେ, ସମସ୍ତ ପ୍ରକାର ଧାତୁ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀର ଆନ୍ତର୍ଜାତୀୟ ମୂଲ୍ୟରେ ବୃଦ୍ଧି ଆଳରେ ବିଭିନ୍ନ କମ୍ପାନୀମାନେ ଗ୍ରାହକଙ୍କୁ ଲୁଟୁ ବନ୍ଦ କରିବା ସହିତ ଦେଶୀ କମ୍ପାନୀ ଓ ବ୍ୟକ୍ତିବିଶେଷଙ୍କ ଉପରେ ଅତ୍ୟାବଶ୍ୟକ ସାମଗ୍ରୀ ଅଧିନିୟମ 2020ର ଅନ୍ତର୍ଗତ ଦଣ୍ଡବିଧାନ ହେଉ। କୃଷକମାନଙ୍କୁ ଲାଭଯୁକ୍ତ ମୂଲ୍ୟ ପ୍ରଦାନ ସହିତ କୃଷି ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଉ। ଦୀର୍ଘ ମିଆଦୀ ଯୋଜନା ଅନ୍ତର୍ଗତ ଖାଦ୍ୟ ସାମଗ୍ରୀର ମୂଲ୍ୟ ନିୟନ୍ତ୍ରଣ ପାଇଁ ଖାଇବା ତେଲ, ଡାଲି ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭର କରିବା ପାଇଁ ସରକାର ଯୋଜନା ଓ ନୀତି ପ୍ରସ୍ତୁତ କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରନ୍ତୁ। ଦରମା ବୃଦ୍ଧି ମାଧ୍ୟମରେ ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ମୁଦ୍ରାସ୍ଫୀତି ପ୍ରଭାବରେ କ୍ଷତିପୂରଣ ଦରମା ବୃଦ୍ଧି ମାଧ୍ୟମରେ ଦିଆଯାଉ। ଅତ୍ୟାବଶ୍ୟକ ସାମଗ୍ରୀ ଅଧିନିୟମରୁ ନିର୍ଦ୍ଦିଷ୍ଟ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟର ପୁନଃ ଅନ୍ତର୍ଭୁକ୍ତ କରିବା ସହିତ ମୂଲ୍ୟ ନିୟନ୍ତ୍ରଣ ଉପରେ କଠୋର ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯାଉ। PCO, drug price control order ଅନୁଯାୟୀ ସରକାର ଜନସାଧାରଣଙ୍କ ସ୍ୱାର୍ଥରେ ଯେକୌଣସି ଔଷଧର ଖୁଚୁରା ମୂଲ୍ୟ ସ୍ଥିର କରିପାରିବେ। ଏହି ମୂଲ୍ୟ ବୃଦ୍ଧି ଉପରେ ସମୀକ୍ଷା ପ୍ରତିବର୍ଷ ବଦଳ ପ୍ରତ୍ୟେକ 3 ମାସରେ ହେବା ଉଚିତ। ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ଜାତୀୟ ଅତ୍ୟାବଶ୍ୟକ ଔଷଧ ତାଲିକାରେ, ଏନ୍ଏଲ୍ଇଏମ୍, ଆବଶ୍ୟକୀୟ ପରିବର୍ତ୍ତନ ଆବଶ୍ୟକ। IT, ସମଗ୍ର ଭାରତରେ ଆଣ୍ଟି ଷ୍ଟ୍ରଟ୍ ଆଇନକୁ କଠୋରତାର ସହିତ ଲାଗୁ ହେବା ଆବଶ୍ୟକ, ଯାହା ପ୍ରତିଯୋଗିତା ଅଧିନିୟମ 2002, କମ୍ପିଟିସନ୍ ଆକ୍ଟ ଅନ୍ତର୍ଗତ ଅଟେ। ଆଜିର ଏହି ପ୍ରେସ୍ ଇସ୍ତାହାର ପ୍ରଦାନରେ ସମ୍ପାଦକ ଦୁର୍ଗା ପ୍ରସାଦ ମିଶ୍ର, ଉପସଭାପତି ପ୍ରମୋଦ ପଣ୍ଡା, ଶୋଭନ ମିଶ୍ର ଏବଂ ଶ୍ରୀଧର ପାଣି ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।